ଗୋଟେ ବଡ଼ ଦର୍ପଣ ଆମ ସମସ୍ତଙ୍କ ପାଇଁ, ତାଙ୍କର ଜୀବନ, ତାଙ୍କର କାର୍ଯ୍ୟ, ତାଙ୍କର ବଳିଦାନ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ। 12 ବର୍ଷର ଗୋଟେ ପିଲା ମନ ଭିତରେ ଜାତୀୟତାବାଦ, ଦେଶପ୍ରେମ, ସମାଜ ପ୍ରେମ ଏତେ ତୀବ୍ର ଥିଲା, ମୃତ୍ୟୁକୁ ଭୃକ୍ଷେପ ନ କରି ଇଂରେଜ ଶାସନର ଗୁଳିକୁ ସାମ୍ନା କରିବା ପାଇଁ ପସନ୍ଦ କଲେ, ଦେଶ ମାତୃକାର ସ୍ୱାର୍ଥ ସହ ବୁଝାମଣା କଲେ ନାହିଁ। ନିଶ୍ଚିତ ଭାବେ ଓଡ଼ିଆ ପରମ୍ପରାର ଯୋଉ ବଡ଼ ଐତିହ୍ୟ ଅଛି, ଧର୍ମପଦ ହୁଅନ୍ତୁ କିମ୍ବା ବୀର ବାଳକ ବାଜିରାଉତ ହୁଅନ୍ତୁ, ନିଶ୍ଚିତ ଭାବେ ପିଲାମାନଙ୍କର, ଇଏ ଶିଶୁ ବଳିଦାନୀ ମାନଙ୍କର, ଇଏ ବାଳ ବଳିଦାନୀ ମାନଙ୍କର ପ୍ରେରଣା ଆମ ସମସ୍ତଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ ପ୍ରଭାବିତ କରିବ। ତାଙ୍କର ସଂଯୋଗ 1926 ମସିହାରେ ଜନ୍ମ ହୋଇଥିବା ବାଜିରାଉତଙ୍କର 2026ରେ ଶତବାର୍ଷିକ ପାଳନ କରିବାର ଏକ ସୁ ଅବସର ଆସିବ। ଏଇଟା କେବଳ ଉପଚାର ହବ ନାହିଁ, ଯୋଉ ତତ୍ଵ, ଯୋଉ ସମର୍ପଣ, ଯୋଉ ସାହସ ପାଇଁ ବାଜିରାଉତ ଆଜି ଆମ ମନ ହୃଦୟରେ ଅଛନ୍ତି, ସେଇଟାକୁ ପୁନର୍ଜୀବିତ କରିବାର ନିଶ୍ଚିତ ଭାବେ ସମାଜ ଏକ ବଡ଼ ପ୍ରୟାସ କରିବ। ସରକାର ମାନେ କେନ୍ଦ୍ର ହୁଅନ୍ତୁ, ରାଜ୍ୟ ହୁଅନ୍ତୁ, ସେଥିରେ ଅଗ୍ରଣୀ ଭୂମିକାର ଦାୟିତ୍ୱ ନେବେ, ନିର୍ବାହ କରିବେ। ମୁଁ ବହୁତ ଆଜି ଆନନ୍ଦିତ, ଆମର ଢେଙ୍କାନାଳ ସାଂସ୍କୃତିକ ଅନୁଷ୍ଠାନ ତଥା ବାଜିରାଉତ ମେମୋରିଆଲ ଫାଉଣ୍ଡେସନ ତରଫରୁ ଆୟୋଜିତ ଇଏ ବର୍ଣ୍ଣାଢ୍ୟ ସାଂସ୍କୃତିକ ଉତ୍ସବରେ ଯୋଗ ଦେଇଥିବାରୁ। ପ୍ରଜାତନ୍ତ୍ର ପାଇଁ ଭଲ ଜିନିଷ ନା, ପ୍ରସନ୍ନ ଭାଇଙ୍କ ଆଖିର କଥା ମୁଁ ତାଙ୍କୁ ପଚାରିକି ବୁଝିବି, ତାଙ୍କ ଦେହ ପା ଭଲ ରହୁ। ଗଭର୍ଣ୍ଣରଙ୍କ ଅଫିସ ଟି ବଡ଼ ମର୍ଯ୍ୟାଦା ସମ୍ପନ୍ନ ଅଫିସ, ତେଣୁ ଯେତେବେଳେ କିଛି ଲୋକମାନଙ୍କ ମନ ଭିତରେ ହତାଶ ଭାବ ଆସିଛି, ଯୋଉମାନେ ଅଗଣତାନ୍ତ୍ରିକ, ଯୋଉମାନେ ପରାଜୟକୁ କେବେ ସହଜରେ ସ୍ୱୀକାର କରୁନାହାନ୍ତି, ଓଡ଼ିଆ ଲୋକ ତ ହିଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତିକୁ 5 ବର୍ଷ ପାଇଁ ମୁଣ୍ଡ ପାତି ସ୍ୱୀକାର କରିବା କଥା। ବିରୋଧୀ ଦଳର ବଡ଼ ଦାୟିତ୍ୱ ଅଛି, ସରକାରଙ୍କର ଭୁଲ ତ୍ରୁଟିକୁ ଲୋକଲୋଚନକୁ ଆଣିବାର ତାଙ୍କ ଦାୟିତ୍ୱ ଅଛି, କିନ୍ତୁ ନିଜର ହତାଶ ଭାବକୁ ଗଭର୍ଣ୍ଣର ଅଫିସ ଆଡ଼କୁ ନ ମୁହାନ୍ତୁ। ନିର୍ବାଚନ ଲଢିବା କଥା ନିଜେ।